ଜୟ ଜଗନ୍ନାଥ। କହିଥିବା କଥା, ବୋହିଥିବା ଝରଣା, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏହି ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ, ଆଉ ନିଶ୍ଚୟ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଶୁଣନ୍ତୁ। ହରିପୁର ଗ୍ରାମରେ ଏକ ଛୋଟିଆ ପରିବାର, ଯେଉଁ ପରିବାରରେ ବାପା, ମା ଆଉ ପୁଅକୁ ନେଇ ଗଠିତ। ପୁଅ ଭାରି ଦୁଷ୍ଟ ପ୍ରକୃତିର। ଏ ଦୁଷ୍ଟ ପ୍ରକୃତିକୁ ନେଇ ବାପା ମାଙ୍କର ବହୁତ କିଛି ଚିନ୍ତା ଥିଲା। ପ୍ରତିଦିନ ବିଦ୍ୟାଳୟରୁ ଆସିଲା ସମୟରେ କିଛି ନା କିଛି ଖବର ଆସି ପହଞ୍ଚେ ଯେ ଆପଣଙ୍କ ପିଲା କାହାର ମୁଣ୍ଡ ଫଟାଇ ଦେଲା, ଆପଣଙ୍କ ପିଲା କାହାର ବହି ଚିରିଦେଲା, ଆପଣଙ୍କ ପିଲା କାହାକୁ ବାଡ଼ାଇ ଦେଲା। ଏହିପରି କଥା ଗୁଡାକ ବାରମ୍ବାର ଶୁଣି ଶୁଣି ବାପା ମାଙ୍କର ମନ ଅସ୍ତବ୍ୟସ୍ତ ହେଉଯାଇଥାଏ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ମୋ ପିଲାର ପ୍ରକୃତି କେମିତି ପରିବର୍ତ୍ତନ ହେଇଯାଉ, ମୋ ପିଲା ସମସ୍ତଙ୍କ ପିଲା ପରି ଭଲ ପିଲାଟିଏ ପାଲଟି ଯାଉ। କିନ୍ତୁ କେତେ ପ୍ରାର୍ଥନା କଲା ପରେ ମଧ୍ୟ, କେତେ ଭଗବାନଙ୍କୁ ଡାକିଲା ପରେ ମଧ୍ୟ ପିଲାର ପ୍ରକୃତିରେ କୌଣସି ପରିବର୍ତ୍ତନ ହେଉନଥିଲା। ବାପା ଦିନେ ଗୋଟେ ଦୋକାନ ଯାଇ କିଛି କଣ୍ଟା ନେଇ ଆସିଲେ। ସେ କଣ୍ଟା ଗୁଡାକ ନିଜ ଘରର ଠାକୁର ଘରର ଦୁଆର ମୁହଁରେ ରଖିଥିଲେ। ଯୋଉଦିନ ଯେତୋଟି କଥା ଆସେ ପୁଅ ବିରୁଦ୍ଧରେ, ସେ କବାଟରେ ପଛପଟେ ସେତୋଟି କଣ୍ଟା ବାଡ଼େଇ ପିଟୁଥିଲେ। ଏମିତି ଦେଖିଲେ ଯେ ସମୟ ଆସିଲା ଯେ କବାଟଟି ପୁରା କଣ୍ଟାମୟ ବା ପରିପୂର୍ଣ୍ଣ ହେଇଗଲାଣି। ଏଇ କଣ୍ଟା ମାରିବା ଘଟଣା ନିଜେ ପୁଅ ବି ଦେଖୁଥିଲା, କିନ୍ତୁ ବାପା କଣ ପାଇଁ ଏ ପ୍ରକାର କରୁଛନ୍ତି କେବେ ବି ସେ ପ୍ରଶ୍ନ କରୁନଥିଲା। ତଥାପି ସେ ନିଜର କାର୍ଯ୍ୟରେ, ଅମାନିଆ କାର୍ଯ୍ୟ ସବୁବେଳେ ଲିପ୍ତ ରହୁଥିଲା। ଏପରି ଦେଖି ଦେଖି ବାପା ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ମୋ ପୁଅର ଏପରି ଅବସ୍ଥା କଣ ପାଇଁ କଲ? ସମସ୍ତଙ୍କ ପାଖରେ କଣ ପାଇଁ ମତେ ମୁଣ୍ଡ ନୁଆଇଲା ପରି କରୁଛ? କିଛି ରାସ୍ତା ବତାଅ, ଯାଦ୍ୱାରା ମୁଁ ତାର ସମାଧାନର ବାଟ ଖୋଜି ପାଇବି ଆଉ ମୋ ପୁଅକୁ ପୁଣି ଆଉଥରେ ଭଲ ପିଲା ପରି ଫେରି ପାଇବି। କଣ ହେଲା କି ଜାଣି, ଭଗବାନଙ୍କର ତ ଘଟସୂତ୍ର କିଏ ବି ଜାଣିନଥାଏ। ଦିନ ଆସିଲା ଯେ ପ୍ରତିଦିନ କିଛି ନା କିଛି ଭଲ ଖବର ଆସିଲା ପୁଅ ନାଁରେ। ଆଜି ତମ ପୁଅ ସେ ଅନ୍ଧଟିକୁ ସାହାଯ୍ୟ କଲା, ଆଜି ତମ ପୁଅ କିଛି ଭଲ କାମ କଲା। ଏହିପରି ବିଭିନ୍ନ ପ୍ରକାର ଲୋକମାନେ, ଯେଉଁମାନେ କି ଦିନେ ପୁଅର ବିରୁଦ୍ଧରେ କହୁଥିଲେ, ସେମାନେ ଆସି ପ୍ରଶଂସାର କଥାଟିଏ କହି କହି କଲେ। ବାପା କଣ କରୁଥିଲେ? ଯେବେ ଭଲ ଖବରଟିଏ ପାଇଲେ ପୁଅ ନାଁରେ, ତତ୍କ୍ଷଣାତ ଯାଇ ଯୋଉ ବାଡ଼େଇଥିବା କଣ୍ଟାରୁ ଗୋଟେ ଗୋଟେ କଣ୍ଟା ବାହାର କରିବାର ଆରମ୍ଭ କଲେ। ଏମିତି ସମୟର ଗଡ଼ି ଚାଲିଥାଏ। ସମୟ ଆସ୍ତେ ଆସ୍ତେ ଗଡ଼ିବା ପରେ ଦେଖିଲେ ଯେ ପୁଅର ମନରେ ବହୁତ କିଛି ପରିବର୍ତ୍ତନ ଆସିଯାଇଛି। ପୁଅ ବଦଳି ଯାଇଛି। ପୁଅ ଆଗ ପରି ଆଉ ଦୁଷ୍ଟାମି ନାହିଁ। ବାହାର କରୁ କରୁ ଦେଖିଲେ ପୁରା କବାଟଟି ଯୋଉ କଣ୍ଟା ଗୁଡାକ ମାରି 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 ପୁରା ପରିପୂର୍ଣ୍ଣ କରିଦେଇଥିଲେ, ବର୍ତ୍ତମାନ ବାହାର କରି କରି ପୁରା ଶୂନରେ ପାଲଟିଗଲା। ହେଲେ ଦିନେ ସ୍ତ୍ରୀ ପଚାରିଲେ ସ୍ୱାମୀଙ୍କୁ, ପୁଅ ଆମର ପରିବର୍ତ୍ତନ ହେଇଗଲା, ସେ ଠାକୁର, ସେ ଜଗାକାଳିଆ ଆମକୁ ଆଶୀର୍ବାଦ କଲେ, ଯାହା ଫଳରେ ପୁଅର ଏ ପ୍ରକାର ପରିବର୍ତ୍ତନ ହେଲା। ହେଲେ ସ୍ୱାମୀଙ୍କର ମନଟା କିନ୍ତୁ ସୁଖ ନଥିଲା। ସ୍ତ୍ରୀ ପଚାରିଲେ, କାହିଁକି? ପୁଅ ତ ପରିବର୍ତ୍ତନ ହେଲା ନା, ତଥାପି କାହିଁକି ଏ ମନ ଦୁଃଖ? ସ୍ୱାମୀ ଉତ୍ତର ଦେଲେ, ପୁଅ ସିନା ପରିବର୍ତ୍ତନ ହେଲା, କିନ୍ତୁ ଦେଖ, ସେ କବାଟଟାକୁ ଟିକେ ଦେଖୁଛ ନା? ସେ କବାଟରେ ସେ ଯେତେ ଗୁଡ଼ିଏ ଖରାପ କାମ କରୁଥିଲା, ତା ବିରୁଦ୍ଧରେ ଯେତେ କଥା ଆସୁଥିଲା, ମୁଁ ସେ କବାଟରେ ସେତୋଟି କଣ୍ଟା ବାଡ଼ୁଥିଲି, ତମେ ନିଜେ ଦେଖୁଥିବ। ଆଉ ଯେତେବେଳେ କି ସେ ଭଲ କାମ କରିଲା, ପରିବର୍ତ୍ତନ ହେଲା, ସମସ୍ତେ ଆସି ଗୋଟେ ଗୋଟେ ଖବର କହିଲେ ଯେ ତୁମ ପୁଅ କେତେ ଭଲ, କେତେ ଭଲ, କେତେ ଭଲ। ମୋ ହୃଦୟଟା ଫାଟି ଯାଉଥିଲା ଖୁସିରେ। କିନ୍ତୁ ସେ କବାଟକୁ ଟିକେ ନିରୀକ୍ଷଣ କର। କଣ୍ଟାଟି ବାଡ଼େଇବା ଓ କଣ୍ଟାଟି ବାହାର କରିଦେବା ପରେ ସେଥିରେ ସେ କବାଟଟି ପୁରା ପରିପୂର୍ଣ୍ଣ ହେଇଯାଇଛି କିଛି ରନ୍ଧ୍ରରେ। ସେ ରନ୍ଧ୍ର କେବେ ବି ସମାନ ହେଇପାରିବ ନାହିଁ। କଣ୍ଟା ଦ୍ୱାରା ସୃଷ୍ଟି ହେଇଥିବା ସେଇ ରନ୍ଧ୍ର କେବେ ବି ସମାଧାନ ବା ସମତଳ ହେଇପାରିବ ନାହିଁ। ତେଣୁ ସେ କବାଟରେ ପୁରା ଯୋଉ କଣ୍ଟାମୟ ଥିଲା, କଣ୍ଟା ବାହାରି ପଡ଼ିଲା ପରେ ଯୋଉ ରନ୍ଧ୍ର, ସେ ରନ୍ଧ୍ର ଯେପରିକି କେବେ ବି ଲିଭି ପାରିବ ନାହିଁ, ଠିକ ସେହିପରି ତା ଦ୍ୱାରା ମୁଁ ଯୋଉ ପାଇଛି ନିନ୍ଦା, ଯୋଉ ଅପମାନ ସହିଛି, ତାହା ମୋ ହୃଦୟରେ ସବୁଦିନ ପାଇଁ ଗାର ହେଇ ରହିଯାଇଛି, ଯେଉଁ ଗାର କେବେ ବି ଲିଭି ପାରିବ ନାହିଁ। ତେଣୁ ଏ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଯେତେବେଳେ ଆମେ କେବେ କାହାକୁ କୌଣସି କଥା କହିବା, ତାହେଲେ ଭଲ ଭାବରେ ବିଚାର କରି କହିବା, ଯେପରିକି ତାଙ୍କ ହୃଦୟକୁ ତା ଯେପରି ବାଧି ନ ବାଧିଲା ଭଳିଆ କଥା କହିବା କେବେ ଆମେ ଚାହିଁଲେ ବି ଫେରି ପାଇପାରିବାନି। ଆଗରୁ କହୁଥିଲି ଆପଣଙ୍କୁ, ସମୟ କେବେ ଅପେକ୍ଷା କରେ ନାହିଁ, ଝରଣା କେବେ ବି ପଛକୁ ଫେରିବନି। ମୁଁ ଯୋଉ କଥା କହୁଛି ମଧ୍ୟ ତା କେବେ ବି ପଛକୁ ଫେରି ପାଇବନି। ଏ କାହାଣୀଟି ଦ୍ୱାରା ମୁଁ ଆପଣଙ୍କୁ ଗୋଟିଏ ସନ୍ଦେଶ ଦେବାକୁ ଯାଉଛି। ଭଲ କଥାଟିଏ କହିବା ପୂର୍ବରୁ ଭଲ ଭାବରେ ବିଚାର କରିବା, ମନ୍ଦ କଥାଟିଏ କହିବା ପୂର୍ବରୁ ଆହୁରି ଭଲ ଭାବରେ ବିଚାର କରିବା। ଯଦି ଏ କାହାଣୀଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।